ଆପଣମାନେ ଶାଗ ମୁଗ ବନେଇକି ଖାଇଥିବେ, କିନ୍ତୁ ଏମିତି ଗୋଟା ଗୋଟା ମୁଗ ଡାଲି ଏବଂ କଖାରୁ ଶାଗର କମ୍ବିନେସନ୍କୁ ନେଇକି ଏମିତି ଶାଗ ମୁଗକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପୁଣି ବିନା ପିଆଜ ରସୁଣରେ ଏଇଟା ଗରମ ଗରମ ଅରୁଆ ଭାତ ସହିତ ଖାଇପାରିବେ, ବହୁତ ହି ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଇପ୍ସିତସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କଖାରୁ ଶାଗର ଏକ ରେସିପି, ଯେଉଁଟାକୁ ବିନା ପିଆଜ ରସୁଣରେ ବନେଇବି, ପୁରା ଅଲଗା ଶୈଳୀରେ ବନେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଥିପାଇଁ କଅଁଳିଆ କଖାରୁ ପତ୍ରକୁ ନେଇଛି, ତାକୁ ଭଲସେ ଏବେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଯେମିତି ଶାଗ କଟାଯାଏ ସେମିତି କାଟି ନେଇଛି। 1 ବାଉଲ୍ର ମୁଗ ଡାଲିକୁ ନେଇଛି, ଯାହାକି 100 ଗ୍ରାମ ହେବ। ଗ୍ୟାସ୍ରେ କରେଇ ବସେଇକି ପ୍ରଥମେ ମୁଗ ଡାଲିକୁ ଭାଜି ନେବା। ବେଶୀ କିନ୍ତୁ ଭାଜିବେ ନାହିଁ, ଯେମିତି ଡାଲି ପାଇଁ ଭଜାଯାଏ ହାଲକା ଟିକେ ଭାଜିବେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଭାଜି ନେଉଛି। ଏବେ ଡାଲି ପୁରା ଭାଜି ହେଇଗଲାଣି, ତାକୁ ଗ୍ୟାସ୍କୁ କାଢ଼ି ନେଇକି ଧୋଇ ନେଲି। ଧୋଇ ସାରିଲା ପରେ ତାକୁ ପୁଣି କଡ଼େଇରେ ଦେଇଦେଲି। କଡ଼େଇରେ ଅଳ୍ପ ପାଣି ଦେଇକି ତାକୁ ଅଧା ସିଝିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା, ଯାହାକି 10 ମିନିଟ୍ ଟାଇମ୍ ଲାଗିବ। 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ତାକୁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ କଭର୍ ଖୋଲୁଛି। ଦେଖନ୍ତୁ, ମୁଗ ଡାଲି ଏଠି ପୁରା ଅଧା ସିଝି ଆସିଛି। ଏତିକି ହିଁ ସିଝେଇବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିକି ମୁଗ ଡାଲିକୁ ଗୋଟେ ବାଉଲ୍କୁ କାଢ଼ି ନେବା। ସେମ୍ କରେଇରେ ଆମେ ତେଲକୁ ଦେଇଦେବା। ତେଲ ଜାଗାରେ ଆପଣମାନେ ଘିଅ ବି ନେଇପାରିବେ। ତେଲ ଏବେ ଗରମ ହେଇଗଲାଣି। 1 ସ୍ପୁନ୍ର ପଞ୍ଚଫୁଟଣକୁ ଆଡ଼୍ କରୁଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଦେଖନ୍ତୁ ଏବେ ଫୁଟି ଆସିଲାଣି। ଏଇଠି ଶୁଖିଲା ଲଙ୍କା ଦୁଇଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି, ତାକୁ ପ୍ରଥମେ ଭାଜି ନେବା। ସବୁ ଭାଜି ହେଇଗଲା ପରେ ଗୋଟେ ଟମାଟୋକୁ ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି, ତାକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଦେଖନ୍ତୁ, ଟମାଟୋ ବି ଏବେ ଭାଜି ହେଇଗଲାଣି। ଏଇଠି ଆମେ କଖାରୁ ଶାଗକୁ ଆଡ଼୍ କରିବା। ଶାଗକୁ ଦେଇସାରିଲା ପରେ ସେ ତାକୁ ଭଲସେ ଏବେ ଗୋଳେଇ ନେଉଛି। ଅଳ୍ପ ହଳଦୀକୁ ଆଡ଼୍ କରିବା, ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେବା। ତାକୁ ପୁଣି ଭଲସେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ତାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ସିଝିବା ପାଇଁ କଭର୍ କରିକି। ଦେଖନ୍ତୁ, ଏବେ କଭର୍ କରିନେଲି। ତା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା, ଯେଉଁଟାକି ଖାଲି ସୋରିଷରେ ମୁଁ ବନେଇବି। ଦେଖନ୍ତୁ, 2 ଚାମଚ ସୋରିଷକୁ ହାଲକା ପେଷ୍ଟ କରିନେବେ, ଆଉ କିଛି ବି ଏଥିରେ ଆଡ଼୍ କରିବେ ନାହିଁ। ଏବେ ତାକୁ ହାଲକାରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ପାଣିକୁ ଦେଇଦେଉଛି। ତାକୁ ପାଣି ଦେଇ ସାରିଲା ପରେ ଆଉ ଟିକେ ପେଷ୍ଟ କରିନେବା। ଏବେ ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ଶାଗ ବି ଏଠି ପୁରା ସିଝି ଆସିଲାଣି, ତାକୁ ଟିକେ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ପାଣି ବି ଏଥିରୁ ଶୁଖି ଆସିଲାଣି। ଏଇଠି ଆମେ ମୁଗ ଡାଲିକୁ ଆଡ଼୍ କରିବା, ଯେଉଁ ସିଝେଇକି ରଖିଥିଲେ। ତାକୁ ଭଲସେ ଏବେ ଗୋଳେଇ ନେଉଛି। ମୁଗ ଡାଲିକୁ ଦେଇ ସାରିଲା ପରେ ସେଥିରେ ସୋରିଷ ମସଲାକୁ ଆଡ଼୍ କରିବା, ଖାଲି ସୋରିଷକୁ ଯେଉଁ ବାଟିକି ରଖିଥିଲେ। ଏଇଟା ହେଉଛି ପୁରା ସିକ୍ରେଟ୍। ଆପଣମାନେ ଥରେ ଏଇ ମସଲାକୁ ଦେଇକି ଦେଖନ୍ତୁ। ତାପରେ ଏଇଠି ହାଫ୍ ସ୍ପୁନ୍ର ଜିରା ପାଉଡ଼ରକୁ ଦେଇଦେଉଛି। ତାକୁ ଭଲସେ ଏବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କଭର୍ କରିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ପରେ କଭର୍ ଖୋଲୁଛି। ପୁରା ଭଲସେ ମୁଗ ଡାଲି ଏବଂ ଶାଗ ସିଝି ଯାଇଛି। ଏଇ ପ୍ରୋସେସ୍ରେ ଥରେ କଖାରୁ ଶାଗକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍ ସେୟାର କରିନେବେ। ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ଏଇ ରେସିପିକୁ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ। ଗରମ ଭାତ, ପଖାଳ ଭାତ ସହିତ ସବୁଥିରେ ଖାଇପାରିବେ, ଆଉ ଘର ଲୋକ ମଧ୍ୟ ବହୁତ ହି ପସନ୍ଦ କରିବେ ଖାଇବା ପାଇଁ, ଆଉ ଟେଷ୍ଟ ବି ପୁରା ଅଲଗା ଆସିବ। ତାହେଲେ ଆଜି ପାଇଁ ରହୁଛି। ବନେଇ ସାରିଲା ପରେ ଆପଣମାନଙ୍କ ଅନୁଭବ ମୋ ସହ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।